ପହଞ୍ଚିଲୁ ନାନୀ ଘରେ। ନାନୀ ଘରେ ସେଇ ପୁରୀ ଏସ୍ଏସ୍ କଲେଜ ପାଖ ତାଙ୍କ ଘର କ୍ୱାର୍ଟରରେ ସେ ଅଛନ୍ତି। କ'ଣ କରୁଛନ୍ତି ସମସ୍ତେ? ଏଠି ଭାଇନା ଆମର ଖାଇଲେଣି। ଏଠି ମୋ ପୁଅ ଆସିକି ତା କାମ ସେ ଚାଲିଛି ଗଲା। କ'ଣ କରୁଛୁ ବବୁଲୁ? କାଇଁ ଫ୍ୟାନ୍ରେ ହାତ ମାରୁଛୁ କହିଲୁ? କରେଣ୍ଟ ମାରିବ। କିଛି ହାଇ କରିଦେ। ଏଠି ମୋ ନାନୀ ନାନୀ ରୋଷେଇବାସ କରି ରେଡ଼ି କରିସାରିଲାଣି। ଆମେ ଖାଇଦେଲି ବୋଉ ଆଉ ମୋ ଭଉଣୀ ଆଉ ବଡ଼ ନାନୀ ଘରକୁ ଆମେ ସମସ୍ତେ ଆସିଛୁ ଆଉ। ତରକାରୀ ହେଇଗଲାଣି ସବୁ? ହଁ। ନାନୀ ହାଇ କରିଦେ। ବବୁଲ ଏଇନେ ଖାଇବୁନି? କାହିଁକି? କଣ ଖାଇଥିଲୁ? ସମୁଦ୍ର ଯିବା? ଖାଇସାରିଲେ 4 ବେଳକୁ ସମୁଦ୍ର ଯିବା ନା? ଆଉ ଫ୍ରିଜରେ ହାତ ମାରନା? ସେଇଟା ଖେଳିବୁ? ହଉ। ଏଠି ମୋ ବୋଉ ବସି, ଏଠି ଆମ ରିମା ଆଉ ଆମ ବୁଗୁଲୁ। ବୋଉ ତୁ ଖାଇବୁନି? ଖାଇଦେଇକି ସମୁଦ୍ର ଯିବା। ବର୍ତ୍ତମାନ ଆମେ ବାହାରିଲୁ ସି ବିଚ୍। ଭାଇନାଙ୍କ ଘରକୁ ଆସିଥିଲୁ। ଭାଇନା ଆମେ ସମସ୍ତେ ନାନୀ ମାନେ ସମସ୍ତେ ବାହାରିଲୁ ସି ବିଚ୍। ଚାଲ ଏଇଠି ଗୋଡ଼ଟା ଖସୁଛି ବାଗେଇକିରି, ମୋ ଗୋଡ଼ଟା ପାଦଟା ଖସୁଛି ଲୋ। ଗୁଗୁଲୁ ଆସିଛୁ ରେ? ହଁ। ଚାଲ ଧୀରେ ଧୀରେ ଚାଲ ସବୁ। ଘର ଯା ପକେଇଲୁ? ଚାଲ ଧୀରେ ଚାଲ। ଆମେ ସି ବିଚ୍ରେ ପହଞ୍ଚିଗଲୁ। ଏ ବୋଉ ଆସେ, ଟିକେ ଆସେ, ଆସ। ଭାଇନା କଣ ହେଲେ? ହଉ ରିଟର୍ନ କଣ ହେଲା? ଆମେ ପହଞ୍ଚିଲୁ ଆର ବର୍ଷ ଆସିଲେ ଆଉ ଆସିନଥିଲି। ଆମେ ଘରୁ ବାହାରିବା ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ସନ୍ଧ୍ୟା ହେବା ଟାଇମ୍ ହେଇଗଲା। ଯିବା ଆସ, ବୋଉ ଆସେ, ପୁଅ ହାଇ କରିଦେ, ପୁଅ ଏପଟେ ଏପଟେ ଗଲା। ଦିନରେ ଆଉ ଆସିପାରିଲେନି, ସନ୍ଧ୍ୟା ବେଳେ ହେଇଗଲା ଆଉ। ସବୁବେଳେ ତ ଦିନରେ ଆସୁଛି ନା? ସନ୍ଧ୍ୟାବେଳେ ବି କେତେ ଲୋକ ମୁଁ ଯିବି ଆଉ ପାଣିକି ଆଉ ଯିବାନି। ଆମେ ବାପା ଆସିନାହାନ୍ତି ଆଉ ପାଣିକି ଯିବାନି ହେଲା। ବବୁଲୁ ତୁ କଣ ଆଣିଲୁ? ଥଣ୍ଡାଟା ଆଣିଲୁ ଘରୁ ଗଲା? ହଉ ମୋ ପୁଅ ରାଗି ହେଇଯାଇଛି, ସନ୍ଧ୍ୟା ହେଇଗଲା ଅଟୋରେ ବୁଲି ପାରିଲା ନା ହେଲେ ରାଗି ହେଲା। ହଉ ହଉ ଘରୁ ଯା, ଆଉ କୋଉଦିନ ଆସିଲେ ମୋ ବା ଅଟୋରେ ବୁଲିବ ହେଲା।
देख लो समुद्र देखे अंधार हो गलानी आज जना पड़नी ना कौन जंपिंग हाउ ना सब आम आस ए समुद्र लहड़ी केमती आस देखल चल चल रीता मस रीता नहीं कौन है कौन कर ना यार जंपिंग ने घर टाइम बेलान पड़ेगा तु जाओ बाबुलो एडे गना एपट एपट को वो भी चल पारे ए बाहर गले कौन खाए सब